ପିଲାମାନେ ଆଜି ଆମେ ତୁମର ଇଂଲିଶ ବହି ମାଇ ଇଂଲିଶ ବୁକ୍ର ପ୍ରଥମ ବିଷୟ କାଇଟ୍ ବିଷୟରେ ପଢ଼ିବା ଏବଂ ତୁମେମାନେ ମୋ ସହିତ ପଢ଼ିବ ଏବଂ ବିଷୟଟିକୁ ବୁଝିବା ପାଇଁ ଚେଷ୍ଟା କରିବ। ଆସ ଆମେ ବିଷୟଟିକୁ ଯିବା। ହାଭ୍ ୟୁ ଏଭର୍ ଫ୍ଲୋନ୍ କାଇଟ୍ସ? ତୁମେମାନେ କେବେ ଗୁଡ଼ି ଉଡ଼େଇଛ କି? ହାଭ୍ ୟୁ ଏଭର୍ ଅବଜର୍ଭଡ୍ କାଇଟ୍ସ ହ୍ୱେନ୍ ଦେ ଫ୍ଲାଏ ଆଣ୍ଡ ଦେ ଲାଏ ଅନ୍ ଦ ଗ୍ରାଉଣ୍ଡ? ତୁମେମାନେ କେବେ ଗୁଡ଼ିକୁ ନିରୀକ୍ଷଣ କରିଛ କି ଯେତେବେଳେ ସେ ଆକାଶରେ ଉଡ଼ୁଥାଏ ଏବଂ ଯେତେବେଳେ ସେ ଭୂଇଁରେ ପଡ଼ି ରହିଥାଏ? ଡୁ କାଇଟ୍ସ ଲୁକ୍ ଡିଫରେଣ୍ଟ ହ୍ୱେନ୍ ଇନ୍ ଦ ଏୟାର? ଗୁଡ଼ିଟି ଯେତେବେଳେ ଆକାଶରେ ଥାଏ ସେ ତୁମକୁ ଭିନ୍ନ ରୂପରେ ଦେଖାଯାଇଥାଏ କି? ଡୁ ଦେ ଅଲସୋ ଆକ୍ଟ ଡିଫରେଣ୍ଟଲି? ସେ ଭିନ୍ନ ରୂପରେ ଆଚରଣ ପ୍ରଦର୍ଶନ କରିଥାଏ କି? ସି ଦ ଟୁ ପିକ୍ଚର୍ସ ଅଫ୍ କାଇଟ୍ ଆଣ୍ଡ ଗେସ୍। ଦେଖ ତୁମ ବହିରେ ଦୁଇଟା ଚିତ୍ର ଦେଇଛି, ତୁମେ ସେ ଦୁଇଟା ଚିତ୍ରକୁ ଦେଖ ଏବଂ କିଛି ଅନୁମାନ କର ତୁମେ ସେ ଚିତ୍ର ଦୁଇଟାରୁ କ'ଣ ଦେଖୁଛ। ଇଜ୍ ଇଟ୍ ପସିବୁଲ୍ ଟୁ ରାଇଟ୍ ଏ ପୋଏମ୍ ଅନ୍ ଦିଜ୍ ଟୁ ଷ୍ଟେଜେସ୍? ଏହା ସମ୍ଭବ କି ଏଇ ଯେଉଁ ଦୁଇ ପ୍ରକାର, ଗୋଟେ ପ୍ରକାର ଦେଖ ପ୍ରଥମେ ଗୁଡ଼ି ତଳେ ପଡ଼ିଛି ଆଉ ଗୋଟେ ପ୍ରକାର ଗୁଡ଼ି ଉପରେ ଉଡ଼ୁଛି, ଆମେ ଏହାକୁ ନେଇ କବିତା ଲେଖିପାରିବା କି? ଲେଟ୍ସ ରିଡ୍ ଦିସ୍ ପୋଏମ୍ ଆଣ୍ଡ ସି। କବିତାଟିକୁ ପଢ଼ୁଛି, ତୁମେମାନେ ମୋ ସହିତ ପଢ଼। ଏ କାଇଟ୍ ଅନ୍ ଦି ଗ୍ରାଉଣ୍ଡ ଇଜ୍ ଜଷ୍ଟ ପେପର୍ ଆଣ୍ଡ ଷ୍ଟ୍ରିଙ୍ଗ, ବଟ୍ ଅଫ୍ ଇନ୍ ଦ ଏୟାର ଇଟ୍ ୱିଲ୍ ଡ୍ୟାନ୍ସ ଆଣ୍ଡ ସିଙ୍ଗ। A kite in the air will dance and caper, but back on the ground is just string and paper. ପିଲାମାନେ ଆସ ମୂଳରୁ ଦେଖ, ମୁଁ ପ୍ରତ୍ୟେକ ଲାଇନ୍ ପଢ଼ିବି ଏବଂ ତାର ଓଡ଼ିଆ କହିବି, ତୁମେମାନେ ଦେଖିବ। ଏ କାଇଟ୍ ଅନ୍ ଦ ଗ୍ରାଉଣ୍ଡ, ଗୁଡ଼ିଟି ଯେତେବେଳେ ଭୂଇଁ ଉପରେ ଥାଏ, ଇଜ୍ ଜଷ୍ଟ ପେପର୍ ଆଣ୍ଡ ଷ୍ଟ୍ରିଙ୍ଗ, ଏହା ଏକ ପେପର ଏବଂ ସୂତା ଭଳି ପଡ଼ି ରହିଥାଏ। ବଟ୍ ଅଫ୍ ଇନ୍ ଦ ଏୟାର, ଯେତେବେଳେ ଏହା ପବନରେ ଥାଏ ବା ଆକାଶରେ ଥାଏ, ଉପରେ ଥାଏ, ଇଟ୍ ୱିଲ୍ ଡ୍ୟାନ୍ସ ଆଣ୍ଡ ସିଙ୍ଗ, ଏହା କ'ଣ କରେ? ନାଚେ ଏବଂ ଗୀତ ଗାଏ। ଏ କାଇଟ୍ ଇନ୍ ଦ ଏୟାର, ଗୁଡ଼ିଟି ଯେତେବେଳେ ଉପରେ ଥାଏ, ୱିଲ୍ ଡ୍ୟାନ୍ସ ଆଣ୍ଡ କ୍ୟାପର, ଏହା ନାଚିବ ଏବଂ ହସ ଖୁସିରେ ନୃତ୍ୟ କରିବାକୁ ଲାଗିବ। ବଟ୍ ବ୍ୟାକ୍ ଅନ୍ ଦ ଗ୍ରାଉଣ୍ଡ, କିନ୍ତୁ ଯେତେବେଳେ ପୁଣି ଭୂଇଁକି ଫେରିଆସିବ, ଇଜ୍ ଜଷ୍ଟ ଷ୍ଟ୍ରିଙ୍ଗ ଆଣ୍ଡ ପେପର, ଏହା ପୁଣି ସୂତା ଏବଂ ପେପର ଭଳିଆ ପଡ଼ି ରହିବ। ତ ପିଲାମାନେ ଦେଖ, ଏ କବିତାରେ କିଛି କଷ୍ଟ ଶବ୍ଦ ଅଛି, ମୁଁ ତାକୁ ପଢ଼ୁଛି ଏବଂ ତାର ଓଡ଼ିଆ ମାନେ କହୁଛି, ତୁମେମାନେ ଆଉଥରେ ଦେଖ। ପିଲାମାନେ ଦେଖ, ଯେଉଁ ଲେଖା ହେଇଛି ଏ କାଇଟ୍, କାଇଟ୍ ମାନେ ଗୁଡ଼ି, ସମସ୍ତେ ଜାଣିଛ। ଗ୍ରାଉଣ୍ଡ, ଗ୍ରାଉଣ୍ଡ ମାନେ ଭୂମି। ପେପର ମାନେ କାଗଜ। ଷ୍ଟ୍ରିଙ୍ଗ ସୂତା। ଡ୍ୟାନ୍ସ ନାଚିବା। ସିଙ୍ଗ ଗୀତ ଗାଇବା। କ୍ୟାପର, ପିଲାମାନେ ଦେଖ, ତୁମେମାନେ ଡ୍ୟାନ୍ସ ଦେଖିଲ ନାଚିବା। କ୍ୟାପର ହେଉଛି ସେଇଭଳିଆ ଅର୍ଥ। କ୍ୟାପର କ'ଣ? ଯେତେବେଳେ ଆମେ ଅଧିକ ଯେତେବେଳେ ହସ ଖୁସି ହେଇଯାଉ, ହସ ଖୁସିରେ ନୃତ୍ୟ କରିବା, ତାର ଅର୍ଥ ହେଉଛି କ୍ୟାପର। ତ ପିଲାମାନେ, ମୁଁ ଭାବୁଥିବି ସମସ୍ତେ ବୁଝିପାରିଛ। ଯେଉଁମାନେ ବୁଝିପାରିନ ଏ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପର ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା ଏବଂ ବୁଝିବା।